ସେତେବେଳେ ରଞ୍ଜନା ଆଉ ଏବେର ମମିତା ମୁଖ୍ୟମନ୍ତ୍ରୀଙ୍କ ଦୋମୁହା ଅଭିମୁଖ୍ୟକୁ ନେଇ ବିଧାନସଭା ହୁଲସ୍ତୁଲ ପଞ୍ଚମ ଦିନରେ ବି ଚାଲିପାରିଲା ନାହିଁ ଗୃହ ବିରୋଧୀଙ୍କ ଅଭିଯୋଗ ମମିତା ପ୍ରସଙ୍ଗରେ ପଳାୟନ ପନ୍ଥୀ ସାଜିଛନ୍ତି ସରକାର ଜବାବ ରଖିଲା ବିଜେପି ବିଧାନସଭାରେ ମମିତା ସୁପର ସାଇକ୍ଲୋନ ଗୃହର ମଧ୍ୟଭାଗରେ ବିଜେପିର ହଟ୍ଟଗୋଳ ନାରାବାଜି ବିଧାନସଭାରୁ ଶୋଭାଯାତ୍ରାରେ ଆସି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଜେପି ବିଧାୟକ ଦଳର ଚିଠି ଜାନକୀ ଓ ନବୀନ ଶାସନରେ ନାହିଁ କୌଣସି ଫରକ ଯିଏ ମୁଦାଲା ସିଏ ବି ବିଚାରପତି ପ୍ରଶ୍ନ ଗୋଟିଏ ଆଉ ଉତ୍ତର ଆଉ ଗୋଟିଏ ବିଧାନସଭାରେ ମମିତା ମାମଲାରେ ଉତ୍ତରଦାତା ନିଜେ ଅଭିଯୁକ୍ତ ବିଧାୟକ ମୋହନ ମାଝୀଙ୍କ ପ୍ରଶ୍ନରେ ଘଣ୍ଟଘୋଡ଼ା ସଂକ୍ଷିପ୍ତ ଉତ୍ତର ରଖିଲେ ଦିବ୍ୟଶଙ୍କର ପାଇକଙ୍କୁ କିଏ ଦେଉଛି ସମ୍ମାନ କିଏ କରିଛି ଅସମ୍ମାନିତ ପାଇକ ବୀରଙ୍କୁ ସମ୍ମାନ ନେଇ ଚାଲିଛି ବିବାଦ ବିଧାନସଭାରେ ବିଜେଡିର ଧାରଣା ମୋଦି ଜେଟଲୀ ଧର୍ମେନ୍ଦ୍ରଙ୍କୁ ଶ୍ରେୟ ଦେଲେ ଶହୀଦ ପରିବାର ସେପଟେ ସଂଗଠନର ଅଭିଯୋଗ ଜମି ମୂଲ୍ୟ ପାଇଁ ଅଡି ରହିଛି ପ୍ରଶାସନ ଆଇନମନ୍ତ୍ରୀ ଭାଙ୍ଗୁଛନ୍ତି କି ଆଇନର ପାଚେରୀ ପ୍ରମାଣ ନଷ୍ଟ ପାଇଁ ତଦନ୍ତକାରୀ ଅଧିକାରୀ ସାଜିଛନ୍ତି କି ମନ୍ତ୍ରୀଙ୍କ ମୋହରା କୋର୍ଟରେ ଅଧିକାରୀ ଦାଖଲ କରିଥିବା ଆବେଦନକୁ ନେଇ ଉଠିଲା ପ୍ରଶ୍ନ କାହା ଚାପରେ କୋର୍ଟରେ ସିଡିଆର୍ ରିପୋର୍ଟ ଦାଖଲ କରିନାହାନ୍ତି ଅଧିକାରୀ ଆଇନମନ୍ତ୍ରୀଙ୍କ ଭୂମିକାକୁ ନେଇ ବର୍ଷିଲେ ବିରୋଧୀ ସଙ୍କଟରେ ଜୀବିକା କାନ୍ଦୁଛି ଚାଷୀ ଲଗାଣ ବର୍ଷାରେ ଉଜୁଡ଼ି ଯାଇଛି ବର୍ଷକର ପରିଶ୍ରମ ଗଞ୍ଜାମରୁ ବାଲେଶ୍ୱର ଉଜୁଡ଼ା କ୍ଷେତର ଦୃଶ୍ୟ କେବେ କ୍ଷୟକ୍ଷତିର ଆକଳନ କେବେ ମିଳିବ କ୍ଷତିପୂରଣ ଓଡ଼ିଶାରେ ପଶିଲା କି ଓମିକ୍ରନ୍ ରାଜ୍ୟରେ ଚିନ୍ତା ବଢ଼ାଉଛି ବିଦେଶ ଫେରନ୍ତାଙ୍କ କଥା 300ରୁ ଉର୍ଦ୍ଧ୍ୱ ବିଦେଶ ଫେରନ୍ତାଙ୍କର ମିଳୁନି ଖୋଜ ଖବର କାନପୁର ଆଇଆଇଟି ସତର୍କବାଣୀ ଜାନୁଆରୀରେ ଆସିବ ତୃତୀୟ ଲହର